ରାତିରେ ତମ ଘରେ ପୁରା ଜୋରସୋରିଆ ପ୍ରାର୍ଥନା ହଉଥିଲା। ହଁ ଭାଇନା। କଣ ବୋହୁ ରାଗି ରାଗି କାନ୍ଦି କାନ୍ଦି ପଳେଇଲେ, ଡାକିଲି ଶୁଣିଲେନି। କଣ କହିବି ଭାଇନା, ତମେ ତ ଜାଣିଛ ମୁଁ ବାହାରେ ଅଛି, ସ୍ତ୍ରୀ ମୋର ଘରେ ରହୁଛି। ମୁଁ ଏମିତି ଅନଲାଇନ ରେ କଥା ହେଇଯାଏ, କେତେବେଳେ କଲ ରେ କଥା ହୁଏ, କେତେବେଳେ ହ୍ୱାଟ୍ସଆପ ରେ କଥା ହୁଏ। ଆଉ ଏବେ 2-3 ଦିନ ହେଲା ମାର୍କ କରିଛି ତାକୁ, ସିଏ ରାତି 2ଟା 3ଟା ଯାଏ ଅନଲାଇନ ରହୁଛି। କିଏ ବୋହୁ ପିଲା? ବହୁ ପିଲା ରହୁଛି। ଯେହେତୁ ମୁଁ ତାକୁ ପଚାରିଲି ତୁ ରାତି 2ଟା 3ଟା ଯାଇ କଣ କରୁଛୁ, ସିଏ ମତେ କହୁଛି ତମର କଣ ଗଲା। ଏକାଥର ବଜେଇ ନାକ ମୁଣ୍ଡାକୁ। କାହାକୁ? ବୋହୁ ପିଲାକୁ? ବହୁ ପିଲାକୁ କାନ ମୁଣ୍ଡାକୁ? କାନ ମୁଣ୍ଡାକୁ। ଆଚ୍ଛା, ତାପରେ ଗାଲଟା ପୁରା ନାଲି ପଡିକି ଟମାଟର ଭଳିଆ ହେଇଗଲା। ଆଉ ଏଇ କଥା କହିବାରୁ କାନ୍ଦି କାନ୍ଦି ବାପ ଘରକୁ ଯାଇଛି, କହୁଛି ଆଉ ଆସିବୁନି। ସେଇଥିପାଇଁ ମୁଁ ଡାକିଲି ତାକୁ, ସେ ଶୁଣିଲାନି। ଆଉ ଏଥିରେ ମୋର ଭୁଲ କଣ ତମେ କୁହ? କିଛି ନାହିଁ, ଠିକ କଥା। ହଉ ଯାହା ଗୋଟେ ବୁଝାବୁଝା କରିବୁ ହେଲା। ଆରେ ହେ କଣ ଗୋଟେ କଲ ଆସିଲେଣି, କୋଡି କଲ। ହଁ ହଁ ପରିବାଟି, ହଁ ନେଇ ଯାଉଛି ବା। ଏ ନାଇଁ ମ, ସେ ବାଟରେ ଆସିଲା ବେଳକୁ ସେ କୁନା ଦେଖା ହେଲା। ସେ ତାଙ୍କର କଣ ଘରେ କାଲି ଟିକେ ପ୍ରାର୍ଥନା ହେଇଛି, ତାକୁ ଜାବଡା ଟେ ପକେଇଛି ତା ସ୍ତ୍ରୀ କି, ସେ ରଗିକି ବାପ ଘରୁ ପଳେଇଛି। ହଁ ଏଇରେ ବୋଧା ଦେଇ ବୁଝଉଥିଲି ଆଉ। ହଁ ମୁଁ ପରିବା ନେଇ ଯିବି ଏବେ। ହଁ ବାହାରିଲିଣି ବା ସାଙ୍ଗେ ସାଙ୍ଗେ। ହଁ ହଁ ହଉ ହଉ ହଉ, ଆଚ୍ଛା ହଉ ହଉ ହଉ, ମୁଁ ରଖୁଛି। ହଉ ହଉ, ମୁଁ ଖୁଡି ଫୋନ କଲାଣି, ମୁଁ ଯାଉଛି ହେଲା। ଆଉ ତୁ ବୁଝାସୁଝା କରି କାଲି ନେଇ ଆସିବୁ ବୋଉ ପିଲାକୁ। ଆସିଲେ ମୁଁ ଗଲେ ସନ୍ଧ୍ୟାବେଳେ କଥା ହବା ଆଉ ହେଲା। ହଉ ଆସୁଛି।